ରକ୍ଷାବନ୍ଧନ ପ୍ରେମ, ସୁରକ୍ଷା ଓ କର୍ତ୍ତବ୍ୟ ରକ୍ଷାର ପର୍ବ। ରକ୍ଷାବନ୍ଧନରେ ଭଉଣୀ ଭାଇର ମଙ୍ଗଳ ପ୍ରାର୍ଥନା କରେ ଏବଂ ଭାଇ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଏ। ଏହା ବଡ଼ ଦେବ ବଳଭଦ୍ରଙ୍କ ଜନ୍ମ ପୂର୍ଣ୍ଣିମା। ରକ୍ଷାବନ୍ଧନର ଦୁଇଟି ମୁଖ୍ୟ ପୌରାଣିକ ତଥ୍ୟ। ରକ୍ଷାବନ୍ଧନ ସହିତ ଜଡ଼ିତ ଗୋଟିଏ ପୌରାଣିକ କାହାଣୀ ଯେଉଁଥିରେ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ ବନ୍ଧନ ବର୍ଣ୍ଣିତ। ଶ୍ରୀକୃଷ୍ଣ ଶିଶୁପାଳକୁ ସୁଦର୍ଶନ ଚକ୍ର ନ୍ୟାୟବଧ ସମୟରେ କୃଷ୍ଣଙ୍କ ହାତରୁ ରକ୍ତସ୍ରାବ ହେଉଥିଲା। ସେ ସମୟରେ ଦ୍ରୌପଦୀ ନିଜ ଶାଢ଼ୀକୁ ଚିରି କୃଷ୍ଣଙ୍କ କ୍ଷତସ୍ଥାନରେ ଗୁଡ଼ାଇ ଦେଇଥିଲେ। ଦ୍ରୌପଦୀଙ୍କ ଏହି ମହାନୁଭବତା ପାଇଁ କୃଷ୍ଣ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। କୌରବ ସଭାରେ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଅସୀମ ବସ୍ତ୍ର ପ୍ରଦାନ କରି ଭ୍ରାତୃତ୍ୱର ଧର୍ମ ସମାଜକୁ ଜଣାଇଥିଲେ। ମହାରାଜା ବଳି ଭଗବାନ ବିଷ୍ଣୁଙ୍କୁ ନିଜ ରାଜ୍ୟର ରକ୍ଷା ନିମିତ୍ତ ବିଷ୍ଣୁଙ୍କୁ ପ୍ରସନ୍ନ କରି ବଳିଙ୍କ ରାଜ୍ୟରେ ଅବସ୍ଥାପିତ କରାଇଥିଲେ। ସ୍ୱାମୀ ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରାଇ ଆଣିବା ପାଇଁ ମା ଲକ୍ଷ୍ମୀ ଛଦ୍ମ ଗରିବ ମହିଳା ରୂପରେ ଯାଇ ବଳିକୁ ରକ୍ଷା ବନ୍ଧନ ବାନ୍ଧିଥିଲେ। ପରେ ଲକ୍ଷ୍ମୀ ନିଜ ପରିଚୟ ପ୍ରକାଶ କରି ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରାଇ ନେବାକୁ ବଳିଙ୍କୁ ପ୍ରତିଶ୍ରୁତି ମାଗିଥିଲେ। ବଳି ଲକ୍ଷ୍ମୀଙ୍କୁ ଭଉଣୀ ଭାବରେ ପାଇ ଲକ୍ଷ୍ମୀଙ୍କ ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ବିଷ୍ଣୁ ଓ ଲକ୍ଷ୍ମୀ ବୈକୁଣ୍ଠକୁ ଫେରିଥିଲେ।